এইপଟ বস এইপଟ ঢাଳ ଧରିବି ପୁଣି ଏଇଠି ଏଇଠି ଗୋଟେ ଦିଅ ହଁ ଧର ଆଉ ଗୋଟେ ପଛକୁ ବସ ଗଳି ପଡ଼ିବ ନାଇଁ ମୁଁ ପାନ ଖାଏନି अरे एत बाटे आसतल कड़े का तमे एट रखीदेवी एट रही कटक जीवी
ଯେ ଝୁଅ କଳବର ବାଗ କୋଉଟା ଆମ କଳବର ହଁ କୋଉଟା ଯିବାକୁ ଏଆଡ଼େ ଟିକେ ଆସିକି କହ ଆମକୁ କଳବର କଳବର ଆରେ ବାକି କଳବର ଆମର ନୁହଁ ଆଁ ଆସ ଆସ ଏ ପୁନିଆ ଯାକରେ ପଳେଇଲା ଏଇ ଚୁପରେ ଅଛି କିଏ ଏଇରେ ପୁଅ ଏଇଠିରେ କର ଏଇଠିରେ କେତେ କହିଲେ ମୁଁ ଜାଣିନି ଏଇଠୁ ବସିକି ଆଇଲେ କଳବର କୁଆଡ଼େ ଯିବେ ତମ ଘର କୋଉ ଗାଁ? ଆମର ଘର ଏଇ ମୋ ପୁଅ ନା ଲିଙ୍ଗା ଆଉ ମଙ୍ଗୁ ଆଉ ଚାରି ପୁଅ ମୋର ତମ ଘରଟା କୋଉ ଗାଁ? ଯାଜପୁର? ହଁ ଯାଜପୁର ଇଆଡ଼େ ପୁନିଆ ଜାଗା ପାଖେ ହେଇ କଳବର ଯିବ ପୁନିଆ କିଏ? ତାଙ୍କ ମୁଣ୍ଡ ଖରାପ ବୁଢ଼ା ବୁଢ଼ୀଙ୍କର ଟୋଟାଲି ବସେଇକି ଆଣିବନି ତାଙ୍କୁ ନାଇଁ, ନେଇ ନାଇଁ। ଯାଜପୁରରେ ଛାଡିବ।